ଆମ ଜାତି ଭାଇମାନେ ପେଟ ବିକଳରେ ମୂଲିଆ ଖାଇଛନ୍ତି। ଆମେ ଯାହାକୁ ଠାକୁର ପୂଜା ନିମନ୍ତେ ସମ୍ପତ୍ତି ଦାନ କଲେ ସେମାନେ ତାକୁ ବିକି ଧନୀ ହେଲେ, ଆଉ ଆମେ ହେଲେ ଗରିବ। ବଡ଼ ଦୁଃଖର କଥା। କରଣ ମାନେ ବି ଏ ଆମ ଜାତିକୁ ଭାଗଭାଗ କରୁଥିଲେ, ଆମ ପାଖରେ ଚାକିରି କରି ଆମ ନିର୍ଦ୍ଦୋଷରେ କରାଦେଇ କରୁଥିଲେ, ସେମାନେ ଆଜି ଶାସନ ଗାଦିରେ, ଆଉ ଆମେ ପାରିଛନ୍ତି ସାଧାରଣ ଜନତା। ମୋର ରାଜନୈତିକ ଗୁରୁ ତଥା ଜାତିର ମୌଢ଼ମଣି ଡକ୍ଟର ଦାମୋଦର ରାଉତ ବ୍ରାହ୍ମଣମାନଙ୍କୁ ନେଇ ଠିକ୍ କଥା କହିଥିଲେ। ସେ ଦଣ୍ଡ ପାଇବା ସହିତ ମନ୍ତ୍ରୀ ପଦ ହରାଇଥିଲେ, ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଗଲା। ତଥାପି ସେ ଡରି ନଥିଲେ, କଡ଼ା ମନ୍ତବ୍ୟ ଦେଇଥିଲେ, ସରକାରଙ୍କୁ ହରଘଣା ପକାଇଥିଲେ। ତାଙ୍କ ଦେହରେ ଥିଲା ପ୍ରକୃତରେ ଖଣ୍ଡାହାତ ରକ୍ତ। ଆମକୁ ଯିଏ କଥାର ଜବାବ ଦେଲା, ଆମେ ତାକୁ କଥାର ବି ଜବାବ ଦେବା। ଆମକୁ ଯିଏ ଅସ୍ତ୍ର ଉଠେଇଲା, ଆମେ କୁଚାମୁଚା ହୋଇ ବସିବା ନାହିଁ, ଆମେ ସେ ଅସ୍ତ୍ର ଜବାବ ଅସ୍ତ୍ର ହୋଇ ଦେବା। ଗୋଟିଏ ଭଲ କଥା, ବେଶ୍ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଅଲ୍ ଓଡ଼ିଶା ଖଣ୍ଡାୟତ ଆଉ କ୍ଷେତ୍ରୀୟ ଖଣ୍ଡାୟତ କମ୍ୟୁନିଟି ତରଫରୁ ଆମ ଖଣ୍ଡାୟତ ଭାଇ ଶିଶିର ଜେନା ଗୋଟିଏ ପୋଷ୍ଟ କରିଥିଲେ। ସେ ପୋଷ୍ଟଟି ମୋତେ ହୃଦୟକୁ ଛୁଇଁଥିଲା। ସେ ପୋଷ୍ଟରେ ଲେଖା ହୋଇଥିଲା, ଉଠ ଉଠରେ କ୍ଷେତ୍ରୀୟ ପାଇକ, ଉଠ ଖଣ୍ଡାୟତ ବୀର, ଏଇଭଳି ଯଦି କେହି ଶୋଇଥିବୁ ପାଇବୁ କି ହକ୍ ତୋର। ଏଇ ଲେଖାଟି ମୋ ହୃଦୟକୁ ହଲଚଲ କରିଦେଲା। ମୁଁ ତାକୁ ଫେସବୁକ୍ରେ ସେୟାର କରିଦେଲି। କିନ୍ତୁ ଜଣେ କରଣ ଜାତିର ଭଉଣୀ ଉଷାରାଣୀ ମହାନ୍ତି ତା ଉପରେ ମନ୍ତବ୍ୟ ଦେଲେ। ତାଙ୍କର କହିବା କଥା ମାନେ ଆହୁରି ଉଠିବାକୁ ଚାହୁଁଛନ୍ତି। ତାଙ୍କ ମନ୍ତବ୍ୟର ଜବାବ ମୁଁ ଦେଇଛି, ଟିକେ ଦୟାକରି ଶୁଣନ୍ତୁ। ତାଙ୍କୁ ଲେଖିଲେ, ଭଉଣୀ ଆମେ ଖଣ୍ଡାୟତ କ୍ଷତ୍ରିୟମାନେ ପ୍ରକୃତ ରାଜା। ପୁରାଣ କହେ ଆମ ବଂଶରେ ଭଗବାନ ଶ୍ରୀକୃଷ୍ଣ, ଆମ ବଂଶରେ ଭଗବାନ ରାମଚନ୍ଦ୍ର, ଆମ ବଂଶରେ ଜଗତନାଥ ଜଗନ୍ନାଥ ସହିତ ଅନ୍ନଦେବାଦୀ ମଧ୍ୟ ଜନ୍ମ ଗ୍ରହଣ କରିଥିଲେ। ଧର୍ମକୁ ରକ୍ଷା କରିବା, ଉତ୍ତମ ରାଜା ଭାବରେ ପ୍ରଜାମାନଙ୍କୁ ଶାସନ କରିବା ଆମର ଜାତିର ଲକ୍ଷଣ। ମୁଁ ମୋ ଜାତିକୁ ନେଇ ଗର୍ବ କରେ, ଶତ ଶତ ପ୍ରଣାମ ମଧ୍ୟ କରେ। ଏ ମହାନ ଜାତି କୂଳରେ ମୋ ଜନ୍ମ ହୋଇଥିବାରୁ ଜୀବନ ମୋର ଧନ୍ୟ ହୋଇଛି। ଇତିହାସ କହେ ଏ ଦେଶ ପାଇଁ ଜାତି ପାଇଁ ପ୍ରାଣ ବଳି ଦେଇ ଆମ ଖଣ୍ଡାୟତ କ୍ଷତ୍ରିୟ ବୀରମାନେ ଗର୍ବ ଓ ଗୌରବର କଥା ରଚନା କରିଯାଇଛନ୍ତି। ଆମ ବଂଶ ଆମ ଜାତିର କେତେ ଯେ ବୀର ଯୋଦ୍ଧାମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ତାର ହିସାବ ନାହିଁ। ଏ ଜାତିର ମାତ୍ର 12 ବର୍ଷର ବାଳକ ବାଜି ରାଉତ ଦେଶ ଜାତି ପାଇଁ ନିଜ ଜୀବନକୁ ଇଂରେଜମାନଙ୍କ ହାତରେ ଦେଲେ ସତ, କିନ୍ତୁ ପଛକୁ ହଟିଲେନି। ଏମାନେ ହେଉଛି ସାରା ଦେଶ ଜାତିର ବୀରତ୍ୱର ପ୍ରତୀକ। ସେମାନଙ୍କୁ ମୋର ଚିର ନମସ୍କାର। ସେମାନଙ୍କର ପ୍ରତିଟି ରକ୍ତରେ ସେମାନଙ୍କର ପ୍ରତିଟି ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। କୌଣସି କରୋନା ଆଜି ପର୍ଯ୍ୟନ୍ତ ଦେଶ ପାଇଁ ଜୀବନ ଦେଇନାହାନ୍ତି ଭଉଣୀ। ମୁଁ ତାଙ୍କୁ ଲେଖିଥିଲି ଏ କଥା।